ଯେମିତି କି ପୂର୍ବ ଭିଡିଓରେ ଆପଣ ମାନେ ଦେଖିଥିଲେ ଘରକୁ ମୋ ଭାଇ ଆସିଛି। ତ ଭାଇ ଆସିଛି ମାନେ ବୁଲିବାକୁ ଯିବି ନା। ବୁଲିବାଟା ପ୍ରଥମେ ଠାକୁରଙ୍କ ପାଖରୁ ଷ୍ଟାର୍ଟ ହେଲା। ଭାଇ ଭଉଣୀ ପ୍ରଥମେ ଘର ପାଖରେ ଥିବା ରାଧାକୃଷ୍ଣ ମନ୍ଦିରକୁ ଗଲୁ। ସେଠି ତ ମୋ କାଳିଆକୁ ଦେଖିକି ପୁରା ମନ ଖୁସି ହେଇଗଲା। ଆଉ ଭାଇ ଭଉଣୀ ସାଙ୍ଗେ ସାଙ୍ଗେ ଚାଲିଲୁ ମାର୍କେଟ। ଆଉ ମାର୍କେଟରେ କିଛି କିଣା କିଣି କରି ୟଶକୁ ସ୍କୁଲରୁ ନେଇ ସିଧା ଚାଲିଲୁ ବାପ ଘର ଅଭିମୁଖେ। ଆଉ ରାସ୍ତାରେ ମୋ ବୋଉ ବାରମ୍ବାର କଲ୍ କରୁଥିଲେ କେତେବେଳେ ଆସିବ କେତେବେଳେ ଆସିବ। ଯେତେ ହେଲେ ଭାଇକି ସେ କେତେ ଦିନ ହେଲା ଦେଖି ନାହାନ୍ତି ନା। ଭାଇ ସିନା ୟଶକୁ ଦେଖା କରିବା ପାଇଁ ଆଗେ ବାଲିଆପାଳ ଚାଲି ଆସୁଛି, ମନ ତ ତାର ସୀତାଡିଆରେ ଅଛି। ଗଲାବେଳେ ରାସ୍ତାରେ ୟଶକୁ ମୁଁ ଆମ ସ୍କୁଲ ଦେଖି ଦଉଥିଲି, ଯୋଉଠି ଆମେ ଭାଇ ଭଉଣୀ ପାଠ ପଢିଛୁ। ଆଉ ଏ ମା ପୁଅକୁ ଦେଖନ୍ତୁ କେତେ ଖୁସି, ଯେତେ ହେଲେ କେତେ ଦିନ ପରେ ଭାଇ ଘରକୁ ଆସିଛି ନା। ଆଉ ୟଶ ତ ପୁରା ରାଗିକି ତଳେ ବସିଗଲା, ବୋଉ କଣ ପାଇଁ ଭାଇକି ଆଗେ ଗେଲ କରିଲେ, ତାକୁ ଗେଲ କରିଲେନି। ଇଏ ହଉଛି ସେଇ ଘର ଯୋଉ ଘରେ ସିନା ଅର୍ଥ ନାହିଁ, ହେଲେ ସ୍ନେହ ମମତା ଭରି ହୋଇକି ରହିଛି। ଆମେ ଭାଇ ଭଉଣୀ ଯୋଉଠି ବି ରୁହେ, ଯେତେ ଛେନା ଛତୁ ଖାଏ, କିନ୍ତୁ ମୋ ବୋଉ ହାତର ସେଇ ଟେଷ୍ଟି ଟେଷ୍ଟି ଖାଇବା, ସେଇ ସ୍ନେହ ଭରା ଖାଇବା ଆମେ ଆଉ କୋଉଠି ବି ପାଇବାନି। ମୁଁ ଯେତେବେଳେ ଛୁଆ ଥିଲି, ଛୁଆଟେ କାଳୁ ଆମେ ସବୁଦିନ ଏମିତି ସାଙ୍ଗ ହେଇକି ଖାଏ। ସବୁଦିନ ଇଏ ତାକୁ କହିଦଉଥିବ, ସିଏ ତାକୁ କହିଦଉଥିବ। ଖାଲି ଭିଡିଓ ପାଇଁ ନୁହେଁ, ଆମେ ସବୁଦିନ ବାପ ଘରର ଖୁସି ଆଉ କୋଉଠି ବି ମିଳିବନି। ବାପ ଘରେ ଯୋଉ ଘଣ୍ଟାଟାଏ ବି ଆମେ ରହିଲୁ, ଭାଇ ଭଉଣୀ କି ଲାଗିଲା ଯେମିତି ଆମେ ସ୍ୱର୍ଗକୁ ଆସିଛୁ। ତାପରେ ବୋଉକୁ ବାଏ କହିକି ଆମେ ଘରକୁ ଫେରି ଆସିଲୁ। ଯେତେ ହେଲେ ନିଜ କର୍ମସ୍ଥାନକୁ ତ ଫେରିବାକୁ ହେବ ନା। ସତରେ ସାଙ୍ଗମାନେ, ଯେତେ ଥର ବି ମୁଁ ବାପ ଘରକୁ ଯାଏ, କିନ୍ତୁ ସବୁ ଥର ଆସିଲା ବେଳେ ମୋ ବୋଉ ନିଶ୍ଚୟ ଟିକେ କାନ୍ଦିବେ। ତାଙ୍କୁ ଯେମିତି ଲାଗେ ତାଙ୍କ ଛୁଆମାନେ ତାଙ୍କ ପାଖରୁ ବହୁତ ଦୂରକୁ ଚାଲି ଯାଉଛନ୍ତି। କଣ କରିବା, ଏଇ ତ ଜୀବନ। ହଉ ଆପଣଙ୍କ ସହିତ କିଛି ମନର କଥା କହିଦେଲି। ରଖୁଛି, ଜୟ ଜଗନ୍ନାଥ।